ବିଜେଡି ପାର୍ଟି ଜଣଙ୍କୁ ସସ୍ପେଣ୍ଡ କଲା। ପ୍ରଫୁଲ୍ଲା ମଲ୍ଲିକଙ୍କୁ ଆଣ୍ଟିପାର୍ଟି ଆକ୍ଟିଭିଟି ମାମଲାରେ ବିଜେଡି ଦ୍ୱାରା ସସ୍ପେଣ୍ଡ କରାଗଲା। ଓଡ଼ିଶା ସରକାର ଓ ୟୁନିସେଫ୍ ମିଶି ହେଲ୍ଥି ଡାଏଟ୍ କ୍ୟାମ୍ପେନ୍ ଆରମ୍ଭ କଲା। ମହିଳା ଓ ଶିଶୁମାନଙ୍କ ପୋଷଣ ଉନ୍ନତି ପାଇଁ ରାଜ୍ୟ ସରକାର 240 କୋଟି ଟଙ୍କାର ମହାନଦୀ ରିଭରଫ୍ରଣ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟ ମାନ୍ୟତା ଦେଲା। ପର୍ଯ୍ୟଟନ ଓ ପରିବେଶ ଉନ୍ନୟନ ସହିତ ଭୁବନେଶ୍ୱରରେ ସହରରେ ଏକ ନୂତନ ଗୋଶାଳା ନିର୍ମାଣ ହେବ। ମିନିଷ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଅଙ୍କ ଘୋଷଣା। ଏହା ଅଷ୍ଟ୍ରେ କ୍ୟାସଲ ଓ କାଉ ଡଙ୍ଗ ଜୁରିନ୍ ଉତ୍ପାଦନର କାର୍ଯ୍ୟକ୍ଷେତ୍ର ହେବ। ସ୍ୱଚ୍ଛ ବାୟୁ ସର୍ବେକ୍ଷଣ 2025 ରେ ଭୁବନେଶ୍ୱର ଚତୁର୍ଥ ସ୍ଥାନରେ ଆସିଛି। ଜାତୀୟ ସର୍ବେକ୍ଷଣରେ ହାରା ହବା ସହରମାନଙ୍କ ସ୍ୱଚ୍ଛ ବାୟୁ ପରିସ୍ଥିତି ମାପିବାରେ ଭଲ ପ୍ରଦର୍ଶନ। ଓଡ଼ିଶା ଲୋକାଯୁକ୍ତରେ ଖାଲି ପଦର ସମସ୍ୟା ଦେଖାଯାଉଛି। ଅସ୍ତିତ୍ୱହୀନ ଅବସ୍ଥାରେ ଅଟକିଛି। ଉଚ୍ଚ ନ୍ୟାୟାଳୟ ଏହି ବିଳମ୍ବକୁ ଗୁରୁତ୍ୱରେ ନେଇଛି। ନେପାଳର ରାଜନୈତିକ ଅସ୍ଥିରତା ସମୟରେ ଓଡ଼ିଶାର 23ଟି ଭ୍ରମଣକାରୀ ବାରମ୍ବାର ବାହାରିବାରେ ଅସମର୍ଥ ହୋଇଥିଲେ। ଶେଷ କ୍ଷଣରେ ସୁରକ୍ଷିତ ଭାବେ ଭାରତକୁ ଫେରିଥିଲେ। ଛତିଶଗଡ଼ରେ 10 ଜଣ ମାଓଇଷ୍ଟ ମାରାଗଲେ, ଯାହାଙ୍କ ମଧ୍ୟରୁ 2 ଜଣଙ୍କର ଓଡ଼ିଶା ସହ ସଂଯୋଗ ଥିଲା। ଓଡ଼ିଶା ପୋଲିସ ଏକ ବଜେଟ୍ 1000 କୋଟି ଦାବି କରୁଛି ସିସିଟିଭି ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି ପାଇଁ। ଜଣାଗଲା ଯେ ଏହା ମାର୍ଚ୍ଚ 2026 ପର୍ଯ୍ୟନ୍ତ ଜିଲ୍ଲା ମୁଖ୍ୟାଳୟମାନେ ସିସିଟିଭି ଅଛି ସମ୍ପୂର୍ଣ୍ଣ ଆବରଣ କରିବାକୁ। ଓଡ଼ିଶାର ଗ୍ରାମ୍ୟ କ୍ରୀଡ଼ା ସଂସ୍କୃତି ପର୍ବ ସଫଳତାର ସହ ଶେଷ ହେଲା। ପରମ୍ପରାଗତ ଖେଳ ଓ ନାଟ୍ୟ ଦ୍ୱାରା ଅଧିକ ଗ୍ରାମ୍ୟ ଭାଗିଦାରୀ ବୃଦ୍ଧି।